ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ ବା ନିଜକୁ କେମିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବାର ଅଛି ବା ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଯଦି ଦେଖିବାର ଅଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। Thank you so much. ପ୍ରଥମେ ମୁଁ ପରମାତ୍ମା ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ପୁଣି ଥରେ ମୋତେ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବାର ସୁଯୋଗ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ପରମାତ୍ମା ପରମେଶ୍ୱରଙ୍କୁ। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଏ ଭିଡ଼ିଓକୁ ପୁଣି ଥରେ ନେଇକି ଆସିଛି। ତ ଆପଣମାନଙ୍କର ଯେଉଁ କହୁଛନ୍ତି ବାରମ୍ବାର ବା ବାରମ୍ବାର ଆପଣଙ୍କର ମସ୍ତିଷ୍କରେ ଯେଉଁ ଚିନ୍ତାଧାରା, ଆପଣ ଲଗାତାର ଚିନ୍ତା କରିଚାଲିଛନ୍ତି ଯେ ଆପଣ ଯେଉଁ ଟଙ୍କାକୁ ଅନ୍ୟକୁ ଦେଇଛନ୍ତି, ଆପଣଙ୍କର ଟଙ୍କା ଅନ୍ୟମାନଙ୍କ ପାଖରେ ଯେଉଁ ଫସିକି ଅଛି ବା ଆପଣ କୌଣସି ଜାଗାରେ ବି ଆପଣ ଯଦି ଇନଭେଷ୍ଟ କରିଦେଇଛନ୍ତି, ଆପଣ ସେଇ ଟଙ୍କାକୁ ସେଇଠୁ ବାହାର କରିପାରୁନାହାନ୍ତି ବା କୌଣସି ବି ସେୟାର ମାର୍କେଟ କୁହନ୍ତୁ କିମ୍ବା କୌଣସି ବି ଯଦି ଅର୍ଗାନାଇଜେସନକୁ ଆପଣ କିଛି ଟଙ୍କା ପ୍ରଦାନ କରିଛନ୍ତି କିଛି ପାଇବା ଆଶାରେ, କିନ୍ତୁ ଆପଣ ସେଇ ଟଙ୍କାର ପାଇବା ତ ଦୂର କଥା, ତାର ମୂଳ ଟଙ୍କା ମଧ୍ୟ ଆପଣମାନେ ଫେରି ପାଇ ନାହାନ୍ତି। ତ ବାରମ୍ବାର ଆପଣମାନଙ୍କ ଭିତରେ ଯେଉଁ ଓଭର ଥିଙ୍କିଂ ଚାଲିଛି ସେଇ ଟଙ୍କାକୁ ନେଇକି, ମୁଁ ସେଇ ଟଙ୍କା ବାବଦରେ ହିଁ ଆପଣମାନଙ୍କୁ କହିବା ପାଇଁ ଆସିଛି। ଆପଣମାନେ କେମିତି ଯେଉଁ ଉଧାର ଦେଇଥିବା ଟଙ୍କା ବା କୌଣସି ବି ଜାଗାରେ ଆପଣଙ୍କର ଫସି ଯାଇଥିବା ଟଙ୍କାକୁ ଆପଣମାନେ କେମିତି ଫେରି ପାଇବେ। ଆପଣ ହାତ ଉଧାରି କାହାକୁ ଦେଇଛନ୍ତି, ସେ ଲୋକ ଫେରଉନାହାନ୍ତି, ସେ ଲୋକ ଆପଣଙ୍କର କଲ୍ ରିସିଭ୍ କରୁନାହାନ୍ତି, ସେ ଲୋକ ଆପଣଙ୍କୁ ଲୁଚି ବୁଲୁଛନ୍ତି, କିମ୍ବା ଆପଣ କୌଣସି ବି ସେୟାର ମାର୍କେଟରେ କୁହନ୍ତୁ କିମ୍ବା କୌଣସି ପ୍ରାଇଭେଟ ଅର୍ଗାନାଇଜେସନରେ ଆପଣ କିଛି ପାଇଁ ମନି ଇନଭେଷ୍ଟ କରିଦେଇଛନ୍ତି, କିନ୍ତୁ ଆପଣ ସେ ମନିକୁ ରିଟର୍ଣ୍ଣ ପାଉନାହାନ୍ତି କି ତା ପ୍ରତିବଦଳରେ ଆପଣ କିଛି ବି ବେନିଫିଟ୍ ପାଉନାହାନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ କେମିତି ସେଇ ମନିକୁ ରିଟର୍ଣ୍ଣ ଫେରି ପାଇବେ, ତାହାରି ବାବଦରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଯେଉଁ ବାରମ୍ବାର ବାରମ୍ବାର ଚିନ୍ତା କରୁଛନ୍ତି, ଲଗାତାର ନିଜ ମସ୍ତିଷ୍କରେ ଚିନ୍ତା ଚଲେଇଛନ୍ତି ଯେ ସେଇ ଲୋକ ମୋତେ ଟଙ୍କା ଫେରେଇବ କି ନାହିଁ, ସେଇ ଅନୁଷ୍ଠାନ ମୋତେ ଟଙ୍କା ଫେରେଇବ କି ନାହିଁ, ମୁଁ ଏତେ ଟଙ୍କା ଇନଭେଷ୍ଟ କରିଦେଇଛି, ମୋର କ'ଣ ହବ, ସେ ଟଙ୍କା ବୁଡ଼ିଯିବନି ତ, ସେ ଲୋକ ମୋତେ ଟଙ୍କା ଫେରେଇବ ସତରେ ତ, ଫେରେଇବ କି ଫେରେଇବନି, ସେ ଲୋକ ମୋତେ ଦେଖିକି କାହିଁକି ଲୁଚୁଛି, କାହିଁକି ସେ ଫୋନ୍ ରିସିଭ୍ କରୁନାହିଁ, ଏମିତି ଯେଉଁ ବିଭିନ୍ନ ପ୍ରକାର ଆପଣମାନଙ୍କ ମନରେ ଚିନ୍ତାଧାରା ଚାଲିଛି। ପ୍ରଥମେ ତ ଆପଣ ଯେଉଁ ଡାଉଟ୍ ନିଜ ଭିତରେ ଆପଣ ବାରମ୍ବାର କ୍ରିଏଟ୍ କଲେ, ସେଇ ଲୋକ ଯଦି ବି ସେମିତି ନ କରିଥାନ୍ତା, ଆପଣଙ୍କର ଯେଉଁ ଡାଉଟ୍, ଆପଣଙ୍କର ଯେଉଁ ଚିନ୍ତନ, ସେଇ ଚିନ୍ତନକୁ ବାରମ୍ବାର ଯେଉଁ ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ପଠେଇଲେ, ଆପଣଙ୍କର ସବକନସିୟସ୍ ମାଇଣ୍ଡ ଜାଣେ ନା କୋଉଟା ଠିକ୍ କୋଉଟା ଭୁଲ। ଆପଣ ହୃଦୟ ସହକାରେ ବିଲିଭ କରିକି ଯେଉଁ ଚିନ୍ତାକୁ ଆପଣ ହୃଦୟଙ୍ଗମ କରୁଛନ୍ତି, ହୃଦୟ ସହକାରେ ଚିନ୍ତା କରୁଛନ୍ତି, ସେଇ ଚିନ୍ତାକୁ ହିଁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ତଥାସ୍ତୁ କରିବ। ତେଣୁ ଆପଣମାନେ ଯେଉଁ ଅନାବନା ଚିନ୍ତା କରିକି ଅନ୍ୟ ପାଇଁ ଯେଉଁ ଡାଉଟ୍ କ୍ରିଏଟ୍ କରୁଛନ୍ତି, ଯେଉଁ ନିଜକୁ ସବୁବେଳେ ଗୋଟେ ଚିନ୍ତାରେ ବୁଡ଼େଇ ରଖିଛନ୍ତି କି କାଳେ ସେ ଟଙ୍କା ମୋର ବୁଡ଼ିଯିବ କି, ସେଇ ଟଙ୍କା ମୁଁ ଏତେ ଦିନ ହେଲା ଫେରି ପାଇନି, ପାଇବି କି ପାଇବିନି କେଜାଣି, ମୋ ଟଙ୍କା ବୁଡ଼ିଯିବ। ଆପଣଙ୍କ ଭିତରେ ଯେଉଁ ବାରମ୍ବାର ବାରମ୍ବାର ସେଇ ଲୋକଙ୍କ ପ୍ରତି, ସେଇ ଅନୁଷ୍ଠାନ ପ୍ରତି ଯେଉଁ ସନ୍ଦେହ ମନୋବୃତ୍ତି ରହିଛି, ପ୍ରଥମେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ସେଇ ସବୁକୁ ବନ୍ଦ କରନ୍ତୁ। ନହେଲେ ଆପଣ ହିଁ ଆପଣଙ୍କର ନିଜର ଶତ୍ରୁତା ସାଜିବେ। ନିଜ କାରଣ ପାଇଁ ହିଁ, ନିଜର ଚିନ୍ତାଧାରା ପାଇଁ ହିଁ ଆପଣ ନିଜ ଟଙ୍କାକୁ ବୁଡ଼େଇ ବସେଇବେ। ତେଣୁ ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ, ନିଜେ ନିଜର ଶତ୍ରୁତା କରିବେ ନା ନିଜର ମିତ୍ରତା କରିବେ। ତେଣୁ ଆପଣ ସେଇଭଳିଆ ଯେଉଁ ଡାଉଟ୍ କରୁଛନ୍ତି, ସେଇ ଡାଉଟ୍ ଯେଉଁ ଚିନ୍ତା ଆପଣଙ୍କ ଡାଉଟ୍ କ୍ରିଏଟ୍ର ଚିନ୍ତା ଆପଣଙ୍କ ଭିତରେ ଲଗାତାର ଲାଗି ରହୁଛି, ଆପଣ ସେଇ ଜିନିଷକୁ ବନ୍ଦ କରନ୍ତୁ। ସେକେଣ୍ଡ ପଏଣ୍ଟ ହେଲା, ଆପଣ ଯେଉଁ ବାରମ୍ବାର ଘର ମଧ୍ୟରେ, ସାଇ ପଡ଼ିଶାଙ୍କ ପାଖରେ, ଯାହାଙ୍କୁ ଦେଖା ହେଉଛି, ବାଇ ଫୋନରେ, ଆପଣ ଯେତେବେଳେ ସେତେବେଳେ ସେଇ କଥା ଆପଣଙ୍କ ଭିତରେ ଆଲୋଚନା ଚାଲିଛି, ସେ ଟଙ୍କା ମୋତେ ଫେରେଇବନି, ସେ ଟଙ୍କା ମୋତେ ସେ ବୁଡ଼େଇ ଦେଲା, ସେଇ ଅନୁଷ୍ଠାନ ପାଇଁ ମୁଁ ଆଜି ମୋର ଏଇ ପରିସ୍ଥିତି ହେଲା, ମୁଁ ଆଜି ଯଦି ଏଇ ପରିସ୍ଥିତିରେ ଅଛି ସେଇ ତାଙ୍କ ପାଇଁ ସେଇ ପରିସ୍ଥିତିରେ ଅଛି, ମୁଁ ଆଜି ଯଦି ଏଇ ଅବସ୍ଥାରେ ଅଛି ତାଙ୍କ ପାଇଁ ଅଛି, ମୁଁ ଆଜି ଏତିକି ସରି ହେଇଛି ସେଇ ପାଇଁ। ଯେଉଁ ବାରମ୍ବାର ବାରମ୍ବାର ଆପଣଙ୍କ ଭିତରେ ଯେଉଁ କମ୍ପ୍ଲେନ୍ ମୁଡ୍ ଆସୁଛି, ଆପଣ ଯେଉଁ କମ୍ପ୍ଲେନ୍ କରିଚାଲିଛନ୍ତି ନିଜ ଘର ଲୋକ ପାଖରେ, ନିଜ ସାଇ ପଡ଼ିଶା ପାଖରେ, ନିଜ ବନ୍ଧୁ ପରିଜନଙ୍କ ପାଖରେ, ଯାହାଙ୍କ ସହିତ ଫୋନରେ କଥା ହେଉଛନ୍ତି, ଯାହାଙ୍କ ସହିତ ଦେଖା ହେଉଛି, ଆପଣ ସେଇ ଯେଉଁ ବାରମ୍ବାର ନେଗେଟିଭ୍ କଥାକୁ କହି ଚାଲିଛନ୍ତି, ପ୍ରଥମେ ଆପଣ ସେଇ ଜିନିଷକୁ ବନ୍ଦ କରନ୍ତୁ। ଆପଣ ସେଇ ଜିନିଷକୁ ବନ୍ଦ କରନ୍ତୁ, ନିଜ ଭିତରେ ଚିନ୍ତାଧାରାକୁ ବନ୍ଦ କରନ୍ତୁ, ନିଜେ ସମ୍ପୂର୍ଣ୍ଣ ରିଲାକ୍ସ ରୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ରିଲାକ୍ସ ରୁହନ୍ତୁ। ସେ ଟଙ୍କା ନିଶ୍ଚିନ୍ତ ଭାବରେ ଆପଣ ଦେଇଛନ୍ତି, ତାହା ମାଲ୍ଟିପୁଲ୍ ହେଇକି ଆପଣଙ୍କୁ ପ୍ରଫିଟ୍ର ସହକାରେ ଆପଣଙ୍କ ପାଖକୁ ଫେରି ଆସିବାର ବାଟ ମୁଁ ଆଜି ଆପଣମାନଙ୍କୁ ବତେଇବି। ଆପଣମାନେ ଧ୍ୟାନର ସହକାରେ ଶୁଣନ୍ତୁ ଏବଂ ନିଜେ ପ୍ରଥମେ ଏଇ ଦୁଇଟା କାମକୁ ପ୍ରଥମେ ବନ୍ଦ କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ଭିତରେ ଏଇଆ ଚାଲିଥିବ, ଆପଣଙ୍କ ସହିତ ସେଇଆ ହିଁ ଘଟିବ। କାହିଁକି ନା ଆପଣ ଯେମିତି ଚିନ୍ତା କରିବେ ସେମିତି ହିଁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ତଥାସ୍ତୁ କରିବ। ଆପଣ ଯେମିତି ଚିନ୍ତା କରିବେ ସେମିତି ଦିନେ ଭବିଷ୍ୟତରେ ବନିଯିବେ। ଆପଣ ଭୁଲରେ ଏମିତି କିଛି ଚିନ୍ତା ନ କରନ୍ତୁ ଯେଉଁ ଚିନ୍ତାଟା କି ଆପଣଙ୍କ ପାଇଁ ଭାରି ପଡ଼ିଯିବ। ଆପଣ ଯେଉଁଟା ଚାହୁଁନଥିବେ ସେଇଟା ବି ଆପଣଙ୍କ ସହିତ ଘଟିବ। ତେଣୁ ଆପଣ ନିଜ ଭିତରୁ ସମ୍ପୂର୍ଣ୍ଣ ନେଗେଟିଭ୍ ଥିଙ୍କିଙ୍ଗକୁ ଦୂର କରନ୍ତୁ। ନିଜେ ଯେଉଁ ମନି ପାଇଁ ଅବଷ୍ଟ୍ରାକେଲ୍ ନେଉଛନ୍ତି, ଯେଉଁ ଓଭର ଥିଙ୍କିଙ୍ଗ କରୁଛନ୍ତି, ସେଇ ଜିନିଷକୁ ଆପଣ ଦୂର କରନ୍ତୁ। ଥାର୍ଡ଼ ପଏଣ୍ଟ, ଆପଣ ଯେତେ ମନି ପାଇଁ ଅବଷ୍ଟ୍ରାକେଲ୍ ନେବେ, ଯେତେ ଆପଣ ମନି ପାଇଁ ଆପଣ ନେଗେଟିଭ୍ ଥିଙ୍କିଙ୍ଗ କରିବେ, ଯେତିକି ନିଜକୁ କଷ୍ଟ ଦେବେ, ମନି ଆପଣଙ୍କଠୁ ସେତିକି ସେତିକି ଦୂରେଇ ଦୂରେଇ ଯିବ। କାହିଁକି ନା ମନିର ବ୍ଲକେଜ୍ ଆପଣଙ୍କ ପାଖରେ କ୍ରିଏଟ୍ ହେବ। ମନି ଚାହିଁବ କି ଯଦି ତା ପାଇଁ ଆପଣ କଷ୍ଟ ପାଉଛନ୍ତି, ସେ କହିବ ନାଇଁ ମୁଁ ଯିବିନି। ମନି ଗୋଟେ ଉର୍ଜା। ଆପଣ ସବୁବେଳେ ନିଜକୁ ସେଇ ଉର୍ଜା ସ୍ଥାପନ କରିବା ପାଇଁ ନିଜ ଭିତରେ ଚେଷ୍ଟା କରନ୍ତୁ, ନିଜଠୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ମନି ପାଇଁ ଅବଷ୍ଟ୍ରାକେଲ୍ ନିଅନ୍ତୁ ନାହିଁ, ଓଭର ଥିଙ୍କିଙ୍ଗ ନିଅନ୍ତୁ ନାହିଁ, ହେଡ଼େକ୍ ନିଅନ୍ତୁ ନାହିଁ, ବିନ୍ଦାସରେ ରୁହନ୍ତୁ। ସବୁବେଳେ ଆପଣ ଆଫର୍ମେସନ୍ କରନ୍ତୁ, ମୁଁ ମନି ପାଇଁ ଯେତିକି ରିସ୍କ ନେଉଛି ସେତିକି ମନି ମୋତେ ପ୍ରଫିଟ୍ ଦେଉଛି। I am a powerful money magnet, I am a powerful money magnet, I am a powerful money magnet. ମୁଁ ମନିକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରୁଛି। I am a super money manager, I am a super money manager, I am a super money manager. ମୁଁ ଯେଉଁ ଯେଉଁ କ୍ଷେତ୍ରରେ ମନି ପାଇଁ ରିସ୍କ ନେଉଛି, ମନି ମୋତେ ସେତିକି ଏକ୍ସଟ୍ରା ପ୍ରଫିଟ୍ ଦେଉଛି। ମୁଁ ଯେଉଁ ଯେଉଁ କ୍ଷେତ୍ରରେ ମନି ପାଇଁ ରିସ୍କ ନେଉଛି, ମନି ମୋତେ ସେତିକି ପ୍ରଫିଟ୍ ପ୍ରଦାନ କରୁଛି। ଆପଣ ପ୍ରତିଦିନ ଆଫର୍ମେସନ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଲୋକ ଟଙ୍କା ନେଇଛି, ଆପଣଙ୍କୁ ଦେଖା ଦେଉନି, ଲୁଚି ବୁଲୁଛି, କଲ୍ ରିସିଭ୍ କରୁନି, କିମ୍ବା ଯେଉଁ ଅନୁଷ୍ଠାନ କିମ୍ବା ସେୟାର ମାର୍କେଟ ଆପଣ କେଉଁଠି ବି ଯଦି ଇନଭେଷ୍ଟ କରିଦେଇଛନ୍ତି, ତାହେଲେ ଧ୍ୟାନ ଦେବେ ସେଇ ଅନୁଷ୍ଠାନକୁ ଆପଣଙ୍କ ହୃଦୟରୁ ବହୁତ ଭଲ ପାଇବା ପ୍ରଦାନ କରନ୍ତୁ। ହାର୍ଟରୁ ତାକୁ ଭଲ ପାଇବା ଦିଅନ୍ତୁ। ଯେଉଁ ଲୋକ ଆପଣଙ୍କର ଟଙ୍କା ନେଇଛି, ଦଉନି, ଫେରଉନି, ସେଇ ଲୋକଙ୍କୁ ମଧ୍ୟ ନିଜ ହାର୍ଟରୁ ଭଲ ପାଇବା, ଲଭ୍ର ଭାଇବ୍ରେସନ୍ ଦିଅନ୍ତୁ। ପ୍ରତିଦିନ ତାଙ୍କର ଭଲ ଗୁଣ, ଆପଣ କେତେ ବେନିଫିଟ୍ ଆବଶ୍ୟକ କରୁଛନ୍ତି ତାଙ୍କଠୁ, ସେତିକି ବେନିଫିଟ୍ ନିଜେ ଲେଖିକି ତାଙ୍କୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ସେଇ ଅନୁଷ୍ଠାନ ବାବଦରେ ବା ସେହି ଲୋକଙ୍କ ବାବଦରେ, ଯେଉଁ ଲୋକ ଟଙ୍କା, ଯେଉଁ ଲୋକଙ୍କ ମାଧ୍ୟମରେ ଟଙ୍କା ଆପଣଙ୍କର ପଶିଛି, ଯେଉଁ ଲୋକ ଟଙ୍କା ନେଇକି ବି ଟଙ୍କାକୁ ଜାକି ରଖିଛି, ସେଇ ଲୋକଙ୍କୁ ଆପଣ ପ୍ରତିଦିନ ଲଭ୍ର ଭାଇବ୍ରେସନ୍ ଦିଅନ୍ତୁ। ମେଡ଼ିଟେସନ୍ ମୋଡ଼୍ରେ ବସିଯାଆନ୍ତୁ ଏବଂ ତାଙ୍କୁ ଲଭ୍ର ଭାଇବ୍ରେସନ୍ ଦିଅନ୍ତୁ, ଲଭ୍ର ଭାଇବ୍ରେସନ୍ ଦିଅନ୍ତୁ। ଥାଳି ଥାଳି ଟଙ୍କା ଆପଣ ତାଙ୍କୁ ପ୍ରଦାନ କରନ୍ତୁ, ଥାଳି ଥାଳି ତାଙ୍କୁ ଟଙ୍କା ପ୍ରଦାନ କରନ୍ତୁ, ମାଲ୍ଟିପୁଲ୍ କରିକି ନିଜେ ଟଙ୍କା ଦିଅନ୍ତୁ। ଆପଣ ଯେଉଁଟା ଲଭ୍ ହୃଦୟ ସହକାରେ ଦେବେ, ସେଇଟା ଆପଣଙ୍କ ପାଖକୁ, ହାର୍ଟ ଚକ୍ର ଓପନ୍ କରିକି ଆପଣ ଯେଉଁଟା ଦେବେ, ଆପଣଙ୍କ ପାଖକୁ ମାଲ୍ଟିପୁଲ୍ ହେଇକି ହିଁ ଆସିବ। ଆପଣ ତାକୁ ବହୁତ ରେସପେକ୍ଟ ଦିଅନ୍ତୁ ସେଇ ଲୋକଙ୍କୁ ଏବଂ ସେଇ ଅନୁଷ୍ଠାନକୁ। ବହୁତ ଗ୍ରାଟିଚ୍ୟୁଡ଼ କରନ୍ତୁ, ପ୍ରତ୍ୟେକ ଦିନ ଗ୍ରାଟିଚ୍ୟୁଡ଼ କରନ୍ତୁ, ପ୍ରତ୍ୟେକ ଦିନ ପଜିଟିଭ ସେଣ୍ଟେନ୍ସରେ ଆଫର୍ମେସନ୍ କରନ୍ତୁ। ଦେଖିବେ, ଆପଣ ଏଇ ଅଭ୍ୟାସକୁ 21 ଡେଜ୍ରୁ 30 ଡେଜ୍ ଆପଣ କରିଚାଲନ୍ତୁ ହୃଦୟର ସହକାରେ, ଆପଣଙ୍କୁ ନିଶ୍ଚିନ୍ତ ମାତ୍ରାରେ ପଜିଟିଭ ସିଗ୍ନାଲ ଆସିଯିବ। ଆପଣ ସେଇ ଟଙ୍କା ଫେରି ପାଇବାର ରାସ୍ତା ବାଟ ଆପଣଙ୍କ ପାଇଁ ଖୋଲି ଖୋଲି ଯିବ। ଏମିତି ଏକ ଲୋକ ଆସିବେ ଆପଣଙ୍କୁ ସେଇ ଟଙ୍କା, ମେ ବି ସେଇ ଅନୁଷ୍ଠାନ ଆପଣଙ୍କୁ ରିଟର୍ଣ୍ଣ କରି ନ ଦେଇପାରେ କି ସେଇ ଲୋକ ନ କରିପାରେ, କିନ୍ତୁ ଆପଣଙ୍କୁ ତାଠୁ ଅଧିକ ଏମାଉଣ୍ଟର ଟଙ୍କା କୋଉଠୁ ନା କୋଉଠୁ କିଛି ନା କିଛି ୱେରେ ଆପଣଙ୍କୁ ଟଙ୍କା ମିଳିଯାଇ ପାରିବ। ତେଣୁ ଆପଣମାନେ ନିଜେ ନେଗେଟିଭ ଥିଙ୍କିଂ କରି, ନିଜେ ଅବଷ୍ଟ୍ରାକେଲ ନେଇକି ନିଜ ଭିତରକୁ ଏତିକି ୱିକନେସ୍ କରିଦିଅନ୍ତୁନି କି ଆପଣ ଭଗବାନଙ୍କୁ ଡାକିବା ପାଇଁ ମଧ୍ୟ ଦିନେ ଆପଣଙ୍କ ଭିତରେ ଆଉ ଶକ୍ତି ନଥିବ କି ଉର୍ଜା ନଥିବ। ଆପଣ ଭଗବାନଙ୍କର ସନ୍ତାନ, ଆପଣ ପରମାତ୍ମା ପରମେଶ୍ୱରଙ୍କର ପ୍ରିୟ ସନ୍ତାନ। ଆମେ ସମସ୍ତେ ଜଣେ ଜଣେ, ଆମେ ତାଙ୍କର ଅଂଶ, ଆମେ ତାଙ୍କରି ଅଂଶ। ତାଙ୍କର ଧନ ସମ୍ପତ୍ତି, ଟଙ୍କା, ମାନ ସମ୍ମାନ, ସ୍ନେହ ମମତା ଉପରେ ଆମର ପୂର୍ଣ୍ଣଗତ ଅଧିକାର ଅଛି, ଆମର ଜନ୍ମଗତ ଅଧିକାର ଅଛି। ତେଣୁ ଆମେ ସେସବୁ ହାସଲ କରିକି ହିଁ ରହିବା। ତ ଏମିତି ନିଜର ଅବସ୍ଥା କରନ୍ତୁନି କି ଯଦ୍ୱାରା ନିଜର ସବୁ କିଛି ହରେଇ ବସିବେ, ଭଗବାନଙ୍କଠୁ ଗ୍ରହଣ କରିବାର କାପାସିଟି ଆପଣଙ୍କ ପାଖରେ ଯେମିତି ହଜି ନଯାଏ। ଆପଣ ସେତିକି ନିଜକୁ ଖୁସି ରଖନ୍ତୁ। ନିଜର ଭାଇବ୍ରେସନ୍ ଏବଂ ୟୁନିଭର୍ସଙ୍କର ଭାଇବ୍ରେସନ୍ ବା ନିଜର ଫ୍ରିକୁଏନ୍ସି ଯେତେବେଳେ ୟୁନିଭର୍ସଙ୍କ ଫ୍ରିକୁଏନ୍ସି ସହିତ ଗୋଟେ ଆଲାଇନମେଣ୍ଟ ହବ, ଆପଣଙ୍କର ମ୍ୟାଚ୍ ହେଇଯିବ ଫ୍ରିକୁଏନ୍ସି, ସେତେବେଳେ ଆପଣ ସେତିକି ଟଙ୍କା କ'ଣ, ତାଠୁ ଆପଣ 10 ଗୁଣା ଅଧିକ ଟଙ୍କା ପାଇପାରିବେ। ତେଣୁ ନିଜକୁ ହରେଇ, ନିଜର ବିଲିଫ ସିଷ୍ଟମକୁ ହରାନ୍ତୁନି, ନିଜକୁ ଏତେ ଛୋଟ ମନେ କରନ୍ତୁନି। ଆପଣ ଭଗବାନଙ୍କର ପ୍ରିୟ ସନ୍ତାନ, ସବୁ କିଛି ହାସଲ କରିକି ହିଁ ରହିବେ। ଆପଣ ଏମିତି ନିଜକୁ ଭାବୁନାହାନ୍ତି କ'ଣ ପାଇଁ ଯେ ମୋତେ ଭଗବାନ ମାଧ୍ୟମ କରିକି ସେଇ ଲୋକଙ୍କର ଉନ୍ନତି ପାଇଁକି ହିଁ ସେଇ ଟଙ୍କା ଭଗବାନଙ୍କର ଟଙ୍କା, ସେ ଟଙ୍କା ଭଗବାନ ମୋତେ ଦେଇଥିଲେ ଆଉ ମୋତେ ମାଧ୍ୟମ କରିକି ସେଇ ଲୋକଙ୍କର ଉପକୃତ ପାଇଁ ମୋତେ ହିଁ ପଠେଇଲେ। ମୁଁ କୋଉ ଜନ୍ମର ପୁଣ୍ୟ କର୍ମ କରିଥିଲି ବୋଲି ସେ ଲୋକଙ୍କର ବା ସେଇ ଅନୁଷ୍ଠାନର ମୁଁ ଉପକାର କରିପାରିଲି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ମୋତେ ଆପଣ ଏତେ ସାମର୍ଥ୍ୟ ଦେଇଛନ୍ତି, ମୋତେ ଏତେ ଧନବାନ କରିଛନ୍ତି ଯେ ମୁଁ ସେଇ ଲୋକଙ୍କୁ ସେତିକି ସହଯୋଗ କରିପାରିଲି, ସେଇ ଲୋକଙ୍କର କାର୍ଯ୍ୟରେ ମୁଁ ଆସିପାରିଲି, ମୁଁ ସେଇ ଲୋକଙ୍କୁ ଉପକୃତ କରିପାରିଲି। ଧନ୍ୟବାଦ ପ୍ରଭୁ, ମୋତେ ଏତେ ସାରା ଶକ୍ତି ଦେଇଛନ୍ତି, ଏତେ ସାରା ମୋତେ ଧନ ଦେଇଛନ୍ତି, ଏତେ ସାରା ସାମର୍ଥ୍ୟ ଦେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ପ୍ରତିଦିନ ଗ୍ରାଟିଚ୍ୟୁଡ଼ କରନ୍ତୁ। ଆଟଲିଷ୍ଟ ଖାତାରେ ପ୍ରତିଦିନ ସେଇ ଲୋକଙ୍କ ବାବଦରେ ଏବଂ ସେଇ ଅନୁଷ୍ଠାନ ବାବଦରେ ଆପଣ 10ଟା ଗ୍ରାଟିଚ୍ୟୁଡ଼ ମିନିମମ୍ ଲେଖନ୍ତୁ, ମ୍ୟାକ୍ସିମମ୍ ଯେତେ ପାରିବେ। ଏବଂ ପ୍ରତିଦିନ ମେଡ଼ିଟେସନ୍ ମୋଡ଼ରେ ବସିକି ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହେଇକି ଆପଣ ଲଭ୍ର ଭାଇବ୍ରେସନ୍ ଦିଅନ୍ତୁ, ହୃଦୟରୁ ବହୁତ ଟଙ୍କା ଦିଅନ୍ତୁ, ହୃଦୟରୁ ସମ୍ମାନ ଦିଅନ୍ତୁ, ହୃଦୟରୁ ତାଙ୍କୁ ଭଲ ପାଇବା ପ୍ରଦାନ କରନ୍ତୁ। ମାଲ୍ଟିପୁଲ୍ ହେଇକି ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ଆପଣ ହୃଦୟରୁ ସବୁ କିଛି ଜିତି ପାରିବେ, କିନ୍ତୁ ନିଜ ଭିତରେ ରାଗ, ହିଂସା, କ୍ରୋଧ କରିକି ଆପଣ ନିଜର ଶକ୍ତିକୁ ଅପବ୍ୟୟ କରିବେ। ତ thank you so much. ଯଦି ଆପଣଙ୍କର ଟଙ୍କା ବହୁତ ଜାଗାରେ ଫସିଛି, ଆପଣ ପାରୁନାହାନ୍ତି, ଆପଣ ମନି ହିଲିଂ କ୍ଲାସ୍ ମୋଠୁ ନିଅନ୍ତୁ, ଆପଣ ନିହାତି ଭାବରେ ସଲ୍ୟୁସନ୍ ପାଇପାରିବେ। Thank you so much. ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣ ଯଦି ଏଇ ଭିଡ଼ିଓକୁ ଦେଖିକି ନିଜ ଜୀବନରେ ଉପକୃତ ପାଇପାରନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ରଖିବେ। Thank you so much, ବହୁତ ବହୁତ ଧନ୍ୟବାଦ। ଯଦି ମନି ହିଲିଂ କ୍ଲାସ୍ ଆପଣ ଚାହୁଁଛନ୍ତି, ତାହେଲେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରକୁ SMS କରନ୍ତୁ। ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। Thank you so much, ବହୁତ ବହୁତ ଧନ୍ୟବାଦ।